ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ବାବାଙ୍କର ବରଦାନ ପଏଣ୍ଟ 10ଟା ହେଉଛି। 1 ନମ୍ବର ପଏଣ୍ଟ, ମନୁଷ୍ୟ କହିଦିଅନ୍ତି ଭଗବାନ ଅନ୍ତର୍ଯ୍ୟାମୀ। ବାସ୍ତବରେ ଅନ୍ତର୍ଯ୍ୟାମୀ ଅକ୍ଷର ଯଥାର୍ଥ ନୁହେଁ। ଶରୀର ଭିତରେ ଆତ୍ମା ନିବାସ କରୁଛି। ଆତ୍ମା ଯେଉଁ କାମ କରୁଛି, ତାକୁ ସମସ୍ତେ ଜାଣିଛନ୍ତି। ସବୁ ମନୁଷ୍ୟ ହେଉଛନ୍ତି ଅନ୍ତର୍ଯ୍ୟାମୀ। 2 ନମ୍ବର ପଏଣ୍ଟ, ବାବାଙ୍କର ଜନ୍ମସ୍ଥାନ ହେଉଛି ଭାରତ। ସେଥିପାଇଁ ଭାରତ ହେଉଛି ବଡ଼ ତୀର୍ଥସ୍ଥାନ। 3 ନମ୍ବର ପଏଣ୍ଟ, ବିଶ୍ୱ କଲ୍ୟାଣ ଭିତରେ ସ୍ୱକଲ୍ୟାଣର ଅନ୍ତର୍ନିହିତ। ସେଥିପାଇଁ ନିରନ୍ତର ମହାଦାନୀ, ବିଧାତା ଏବଂ ବରଦାତା ହୁଅ। 4 ନମ୍ବର ପଏଣ୍ଟ, ଯଦି ନିଜର ଇଚ୍ଛାଗୁଡ଼ିକ କମ୍ କରିଦେବ, ତେବେ ସମସ୍ୟାଗୁଡ଼ିକ ମଧ୍ୟ କମ୍ ହୋଇଯିବ। 5 ନମ୍ବର ପଏଣ୍ଟ, ତୁମ ଭିତରେ ବାବାଙ୍କର ସ୍ନେହ ଯେମିତି ପ୍ରକାଶିତ ହୋଇଥିବ, ସେତିକି ତୁମର ସ୍ନେହର ବାଣ ଅନ୍ୟମାନଙ୍କୁ ମଧ୍ୟ ସ୍ନେହରେ ଘାଇଲା କରିଦେବ। 6 ନମ୍ବର ପଏଣ୍ଟ, ଯେଉଁଠାରେ ଅହମ୍ଭାବ ଅର୍ଥାତ ମୁଁ ପଣିଆ ଥାଏ, ସେଠାରେ ମୁଁ ନଥାଏ। 7 ନମ୍ବର ପଏଣ୍ଟ, ଜୀବନରେ ଭଲ ଲୋକର ସନ୍ଧାନ କରିନାହିଁ, ନିଜେ ଭଲ ହୋଇଯାଅ। ତୁମକୁ ଭେଟି କାଳେ ଅନ୍ୟ ଜଣକ ସନ୍ଧାନ ପୂରା ହୋଇଯିବ। 8 ନମ୍ବର ପଏଣ୍ଟ, ଯଦି ତୁମେ କାହାର ସାହାଯ୍ୟ କରୁଛ ଆଉ ତା ବଦଳରେ କିଛି ପାଇବାର ଆଶା କରୁଛ, ତାହେଲେ ତୁମେ ଦୟା ନୁହଁ, ବ୍ୟାପାର କରୁଛ। 9 ନମ୍ବର ପଏଣ୍ଟ, ଜୀବନରେ କେତେ ଭୁଲ କେତେ ଠିକ୍, ତାହା କେବଳ ଦୁଇ ଜଣ ଜାଣିଥାନ୍ତି, ଜଣେ ପରମାତ୍ମା ଆତ୍ମାର ପିତା, ଅନ୍ୟ ଜଣେ ଅନ୍ତରର ଆତ୍ମା। 10 ନମ୍ବର ପଏଣ୍ଟ, କେହି ଯଦି ତୁମକୁ ଦୁଃଖ ଦିଏ, ତାହେଲେ ଚୁପ୍ ରହିବା ଠିକ୍, କାହିଁକି ନା ଯାହାକୁ ଆମେ ଉତ୍ତର ଦେଇନଥାଉ, ସମୟ ତାକୁ ଉତ୍ତର ଦେଇଥାଏ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।